ଷ୍ଟୁଡେଣ୍ଟସ୍ ୱେଲକମ୍ ଟୁ ବାନିକ୍ ପ୍ଲାଟଫର୍ମ। ଗୋଟେ ନୂଆ ସୁଯୋଗ ଆମ ପାଇଁ, ଗୋଟେ ପଦବୀ ଆସିଛି, ନିଯୁକ୍ତି ସୁଯୋଗ ଓପିଏସ୍ସି ତରଫରୁ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ 63 ଭ୍ୟାକେନ୍ସି ପାଇଁ। ତ ଯେଉଁମାନେ ବି ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସମସ୍ତେ ଆମେ ଟିକେ ମନ ଦେଇ ଶୁଣିବା କ'ଣ କ'ଣ ମାଗିଛି, କେମିତି କ'ଣ ପ୍ୟାଟର୍ନ ଅଛି, ମୁଁ ତାକୁ ଟିକେ ଡେସ୍କ୍ରାଇବ୍ କରିଦିଏ। ତ ଫାର୍ଷ୍ଟ, ତ ଇଟ୍ ଇଜ୍ ଦ ରିକ୍ରୁଟମେଣ୍ଟ ଟୁ ଦ ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ ଇନ୍ ଗ୍ରୁପ୍ ଏ ଅଫ୍ ଓଡ଼ିଶା ପଞ୍ଚାୟତିରାଜ ଇଞ୍ଜିନିୟରିଂ ସର୍ଭିସ କ୍ୟାଡର ଅଣ୍ଡର ଦ ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ। ସିଭିଲ ଯେଉଁମାନେ ଇଞ୍ଜିନିୟରିଂ ଅଛନ୍ତି ସେଇମାନେ ଏଇ ପୋଷ୍ଟ ପାଇଁ, ଗ୍ରୁପ୍ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଇଏ ଆମର ଓପିଏସ୍ସି government.in ୱେବସାଇଟ୍ରେ ଆଭେଲେବୁଲ ଅଛି ଆପ୍ଲିକେସନ। ଆପଣମାନେ ସମସ୍ତେ 12/3/2024ରୁ 12/4/2024 ଭିତରେ ଅନଲାଇନ୍ ଆପ୍ଲିକେସନ ମାଧ୍ୟମରେ ସବମିଟ୍ କରିପାରିବେ, ଠିକ ଅଛି। 12/4 ଲାଷ୍ଟ ଡେଟ୍ ଅଛି, ତେଣୁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆମେ କେହି ୱେଟ୍ କରିବା ନାହିଁ, ପ୍ରିଭିୟସ୍ ଡେ ତକ ଆମେ ଆପ୍ଲାଏ କରିବା, କାରଣ ଧୀରେ ଧୀରେ ଟ୍ରାଫିକ୍ ହେଇଯିବ, ଟ୍ରାଫିକ୍ ହେଲେ ତମେ ଆପ୍ଲାଏ କରିପାରିବ ନାହିଁ। ତ ଦିସ୍ ଇଜ୍ ରିକ୍ରୁଟମେଣ୍ଟ ଟୁ 63 ପୋଷ୍ଟ, ୱେର୍ 21 ହେଉଛନ୍ତି ଆମର ଓମେନ୍। ରିଜର୍ଭେସନ୍ ଅଛି ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ ଅଣ୍ଡର ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଇନ୍ ଗ୍ରୁପ୍ ଏ ଅଫ୍ ଓଡ଼ିଶା, ଠିକ ଅଛି। ବର୍ତ୍ତମାନ ଆମେ ଯଦି ଯିବା ତାର ପ୍ୟାଟର୍ନକୁ, କ'ଣ କ'ଣ ଏଜ୍ ଅଛି, ରିଲାକ୍ସେସନ ବଗେରା, ଏଜୁକେସନ କ୍ୱାଲିଫିକେସନ, ପ୍ରଥମତଃ ଆପଣ ଦେଖି ନିଅନ୍ତୁ କି ଏଜ୍ କ'ଣ ଅଛି। ଏଜ୍ ଆମର ଅଛି ପ୍ଲେ 21 ଇୟର୍ସ ଓଲ୍ଡ ଆଣ୍ଡ ମଷ୍ଟ ନଟ୍ ବି ଏବୋଭ 38। ସେଟା ବି ସେ ମେନ୍ସନ୍ କରିଦେଇଛି କି 1/1/2024, ଓକେ, January 1/2024 ସୁଦ୍ଧା ଏତିକି ଏଜ୍ ହେବା ଦରକାର। ସୋ ସେଟା ବି ମେନ୍ସନ୍ କରିଛି କି ଏକ୍ଜାକ୍ଟ ଡେଟ୍ କାହା କାହା ଭିତରେ ହେବା ଦରକାର, ମଷ୍ଟ ନଟ୍ ଅର୍ଲିୟର ଦେନ୍ 2/1/86 ଆଣ୍ଡ 1/1/2003, ଠିକ ଅଛି। ଏଜ୍ର ରିଲାକ୍ସେସନ ବି ଅଛି, ଆପଣମାନେ ଦେଖିପାରୁଥିବେ ଏ ପାଖରେ 5 ଇୟର୍ସ ରିଲାକ୍ସେସନ ଅଛି। କାହା ପାଇଁ ନା ଏସ୍ସି ଏସ୍ଟି ଏସ୍ସି ବିସି କ୍ୟାଟେଗୋରି ଯେଉଁମାନେ ଅଛନ୍ତି, ଓମେନ୍ ଏକ୍ ସର୍ଭିସ ମ୍ୟାନ, ଏମାନଙ୍କ ସମସ୍ତଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ଆଣ୍ଡ ବାଇ 10 ଇୟର୍ସ ଫର୍ ଦ ପର୍ସନ୍ ୱିଥ୍ ଡିସାବିଲିଟିଜ୍ କ୍ୟାଟେଗୋରି। ଯେଉଁମାନେ 40% ଅଧିକ, 40% ବା ତାଠୁ ଅଧିକ ପର୍ମାନେଣ୍ଟ ଡିସାବିଲିଟି କ୍ୟାଟେଗୋରି ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ ଅଛି। ତା ସହିତ ଆହୁରି ବି ରିଲାକ୍ସେସନ ଅଛି, ଯେଉଁମାନେ ଡିସାବିଲିଟି ବି ଅଛନ୍ତି ପ୍ଲସ୍ ସେମାନେ ଏସ୍ସି ଏସ୍ଟି ଆଣ୍ଡ ଏସ୍ସି ବିସି କାଟେଗୋରି ବିଲଙ୍ଗ କରନ୍ତି, ସେମାନଙ୍କ ପାଇଁ ବେନିଫିଟ୍ ମିଳିବ 15 ବର୍ଷ ପର୍ଯ୍ୟନ୍ତ। କ୍ୟୁମୁଲେଟିଭ୍ ବେନିଫିଟ୍ ଅଫ୍ 15 ଇୟର୍ସର ରିଲାକ୍ସେସନ ସେମାନଙ୍କ ପାଇଁ ଅଛି। ଏଜୁକେସନ କ୍ୱାଲିଫିକେସନ ରହିବା ଦରକାର, ଏ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ପୋଜେଷ୍ଟ ଏ ଡିଗ୍ରୀ ଇନ୍ ସିଭିଲ ଇଞ୍ଜିନିୟରିଂ। ସିଭିଲ ଇଞ୍ଜିନିୟରରୁ ସିଏ ତମର ପାସ୍ ଆଉଟ୍ ହେବା ଦରକାର, ଡିଗ୍ରୀ ରହିବା ଦରକାର ୱିଥ୍ ଏନ୍ ଗୁଡ୍ ୟୁନିଭର୍ସିଟି ବା ରେକଗ୍ନାଇଜ୍ ୟୁନିଭର୍ସିଟି, ଯିଏକି ଆସୋସିଏଟେଡ୍ ମେମ୍ବର ଅଫ୍ ଇନ୍ଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ଅଫ୍ ମିଡିଆ ଇଣ୍ଡିଆ ଇନ୍ ସିଭିଲରେ ସିଏ ରହିବା ଦରକାର ବା ସେଥିରେ ରେଜିଷ୍ଟର ହେବା ଦରକାର, ଠିକ ଅଛି। ତେଣୁ ଫେକ୍ ସାର୍ଟିଫିକେଟ୍ ଚଳିବ ନାହିଁ, ଓକେ। ଦେନ୍ ଆମେ ପଳେଇବା ତାର ନେକ୍ସଟ କ୍ୟାଟେଗୋରିକୁ, ଅଦର ଏଲିଜିବିଲିଟି କଣ୍ଡିସନ ଭିତରେ ଡେଫିନେଟଲି ସେ ସିଟିଜେନ୍ସ ଅଫ୍ ଇଣ୍ଡିଆ ରହିବା ଦରକାର, ମେଣ୍ଟାଲ କଣ୍ଡିସନ ତାର ଠିକ୍ ଥିବା ଦରକାର, ଠିକ ଅଛି, ଫିଜିକାଲି ଫିଟ୍ ରହିବା ଦରକାର, ଓକେ। ଦେନ୍ ଥାର୍ଡ ହେଉଛି ହି ଅର୍ ସି ମଷ୍ଟ ବି ଏବଲ୍ ଟୁ ରିଡ୍ ରାଇଟ୍ ଆଣ୍ଡ ସ୍ପିକ୍ ଓଡ଼ିଆ, ତାମାନେ ମଷ୍ଟ ଓଡ଼ିଆ ନିହାତି ଦରକାର। ସାର୍ଟିଫିକେଟ୍ ବି ସେଇ ଅନୁସାରେ ତମକୁ ତଳେ ମାଗିଛି, ଦେଖ ମିଡିଲ ସ୍କୁଲ ଯେଉଁମାନେ ଇଂଲିଶ ମିଡିୟମ ଯେଉଁମାନେ ଅଛନ୍ତି, ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ରହିବା ଦରକାର, ମେଟ୍ରିକୁଲେସନ ପାସ୍ ରହିବା ଦରକାର, ପାସ୍ ହେବା ଦରକାର ନିହାତି ଓଡ଼ିଆ ଆଜ୍ ଏ ମିଡିୟମ, ଠିକ ଅଛି। ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ରହିବା ଦରକାର କ୍ଲାସ୍ 7 ଇନ୍ ଦ ଫାଇନାଲ ଏକ୍ସାମିନେସନ ଅଫ୍ 7 ଅର୍ ଏବୋ ଫ୍ରମ୍ ସ୍କୁଲ ଅର୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ, ସେଟା ବି ରହିବା ଦରକାର। ଆଣ୍ଡ ପାସ୍ଡ ଏ ଟେଷ୍ଟ ଇନ୍ ଓଡ଼ିଆ ଇନ୍ ମିଡିଲ ସ୍କୁଲ, ମିଡିଲ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ କଣ୍ଟ୍ରାକ୍ଟ ବାଇ ଦ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା। ତ ଏଇ 4ଟା କ୍ୟାଟେଗୋରି ନିହାତି ଫୁଲଫିଲ୍ ହେବା ଦରକାର, ତାହେଲେ ଓଡ଼ିଆ ସେ ମଷ୍ଟ ମାଗୁଛି। ଯେଉଁମାନେ ଓଡ଼ିଆ ନଥିବ ସେମାନେ ଏଇ ଅଣ୍ଡରରେ, ଡିପାର୍ଟମେଣ୍ଟ ଅଣ୍ଡରରେ, ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଓଡ଼ିଆ ଏକ୍ସାମ ଦେଇକି ଏଥିରେ ଆପ୍ଲାଏ କରିପାରିବେ, ଠିକ ଅଛି। ଇଏ ବି ତମର ପସିବିଲିଟି ଅଛି। ତାପରେ ନେକ୍ସଟ ଯଦି ଆମେ ଯିବା ମେଥଡ ଅଫ୍ ସିଲେକ୍ସନ, ଏଇଥିରେ ଆପଣ ଦେଖନ୍ତୁ 3ଟା କ୍ୟାଟେଗୋରି ଆପଣମାନଙ୍କର ଏକ୍ସାମ ହେବ। ପ୍ରଥମ କ୍ୟାଟେଗୋରି ହେଉଛି ବୋଲେ ପ୍ରିଲିମିନାରି ଏକ୍ସାମ, ପ୍ରିଲିମ ଏକ୍ସାମରେ ଆପଣଙ୍କୁ ଅବଜେକ୍ଟିଭ ପଚାରିବ, କମ୍ପ୍ଲିଟଲି ଏମ୍ସିକ୍ୟୁ ପ୍ୟାଟର୍ନ ରହିବ। ଦେଖନ୍ତୁ ତଳେ ଏଠାରେ ମେନ୍ସନ୍ କରିଛି ଜେନେରାଲ ଷ୍ଟଡିଜ୍ କେବଳ ସେଥିରେ ପଚାରିବ, ବେସିକ୍ ସାଇନ୍ସ ନଲେଜ୍ ରହିବା ଦରକାର, ଜେନେରାଲ ଆୱେର୍ନେସ୍ ରହିବା ଦରକାର। ଟୋଟାଲ 300 ମାର୍କସ୍ ଏଥିରେ ଏକ୍ସାମ ହେବ। ତ ସାଇନ୍ସ ଆଣ୍ଡ ଜିଏ ଜେନେରାଲ ଆୱେର୍ନେସ୍ ଆଣ୍ଡ ଜିକେ ଜେନେରାଲ ନଲେଜ୍, ଷ୍ଟାଟିକ୍ ହଉ କରେଣ୍ଟ ଆଫେୟାର୍ସ ହଉ, ଏଇଥିରେ ଟୋଟାଲ 300 ମାର୍କର ଆପଣଙ୍କର ଏକ୍ସାମ ହେବ। ବି ହେଉଛି ପ୍ଲେ ମେନ୍ ଏକ୍ସାମିନେସନ, ଏଗେନ୍ ଏମ୍ସିକ୍ୟୁ ପ୍ୟାଟର୍ନ ହିଁ ରହିବ, ଅବଜେକ୍ଟିଭ ଟାଇପ୍ ରହିବ। ଏଇଥିରେ ତମର ସ୍ପେଶାଲାଇଜ୍ ପେପର ରହିବ, ସିଭିଲ ବ୍ୟାକ୍ଗ୍ରାଉଣ୍ଡ ଯେହେତୁ ସେ ପଚାରୁଛି, ତେଣୁ ସିଭିଲ ଇଞ୍ଜିନିୟରିଂର ନଲେଜ୍ ରହିବା ଦରକାର, 300 ମାର୍କର ଏଥିରେ ଏକ୍ସାମ ହେବ କ୍ୟାଟେଗୋରି 2, ଠିକ ଅଛି। ପ୍ଲେ କ୍ୟାଟେଗୋରି 3 ତମର ରହିବ ଭାଇବା,
ଭାଇବା ଟେଷ୍ଟ ତମର 75 ମାର୍କସ ହବ, ତା ମାନେ ଏଇଥିରେ ଯଦି ତମେ ଟେଷ୍ଟ ପାସ୍ କରୁଛ ଦେନ୍ ଅବିୟସଲି ତମେ ଭାଇବା ପାଇଁ ଆପିୟର କରିପାରିବ। ଠିକ ଅଛି, ତ ତିନିଟା କ୍ୟାଟେଗୋରିରେ ତମର ହବ, ପ୍ରିଲିମ ଟାୟାର ୱାନ ଯୋଉଟା ଅଛି, ସେକେଣ୍ଡ ପାର୍ଟ ଦାଟ ଇଜ ମେନ୍ ଏକ୍ସାମିନେସନ, ଆଣ୍ଡ ଥାର୍ଡ ପାର୍ଟ ଇଜ ୟୋର ଭାଇବା। ଠିକ ଅଛି, ତ ଯୋଉମାନେ ବି ସିଭିଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛ, ୱିଥାଉଟ ଏନି ଟାଇମ ୱେଷ୍ଟ ସମସ୍ତେ ପ୍ରିପାରେସନ ଷ୍ଟାର୍ଟ କର। ଓକେ, ନିହାତି ପୂର୍ବରୁ ପ୍ରିପାରେସନ କରିବା ନିହାତି ଦରକାର। ତ ଯେହେତୁ ଜେନେରାଲ ସାଇନ୍ସ ଅଛି, ଜେନେରାଲ ନଲେଜ ଅଛି, ଜିଏ ଅଛି, ଷ୍ଟାଟିକ ପାର୍ଟ ସମସ୍ତେ ପଢ ଆମେ ରେକମେଣ୍ଡ କରିବୁ। ବନିକରେ ଆସିକି ଏଇ ଯୋଉ ନନ୍ ଟେକ୍ନିକାଲ ପାର୍ଟଟା ଅଛି ଏଥିରେ ଆପଣମାନେ ପଢ଼ିପାରିବେ। ସିଭିଲ ଇଞ୍ଜିନିୟରିଂ ପାଇଁ ବି ବନିକରେ ଟିଚିଂ ଦିଆଯାଏ, ତ ଆପଣମାନେ ସେଠି ଆସିକି ଜଏନ କରନ୍ତୁ, ପଢାପଢି କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ମକ୍ ଟେଷ୍ଟ ଦେବା ନିହାତି ଜରୁରୀ। କ'ଣ କେମିତି କ୍ୱେଶ୍ଚିନ୍ ପ୍ୟାଟର୍ନ ରହିବ, ପ୍ରିଭିୟସ କ୍ୱେଶ୍ଚିନ୍ର ବା ପ୍ୟାଟର୍ନର ଆଧାର କରିକି ବନିକ ସବୁବେଳେ ମକ୍ ଟେଷ୍ଟ କଣ୍ଡକ୍ଟ କରେ। ଠିକ ଅଛି, ଆପଣମାନେ ପଇସା ପାଇଁ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଏଇଟା ଲାଇଫର ତମର ଲାଷ୍ଟ ପଇସା ଖର୍ଚ୍ଚ ହବ, ୟା ପରେ ତମେ ଚାହିଁଲେ ବି ପଇସା ଖର୍ଚ୍ଚ କରିପାରିବ ନାହିଁ। ଠିକ ଅଛି, ତ ୱାନ୍ସ ଇନ୍ ହ୍ୱାଇଲ୍ ଲାଇଫ ଟାଇମ୍, ଏଇଟା ଶେଷ ଅପରଚୁନିଟି ଅଛି। ସିଭିଲ ଯୋଉମାନେ କ୍ୟାଟେଗୋରି ବିଲଙ୍ଗ କରୁଛ, ଆସ ଆଡମିସନ କର, ପଢ, ଟେଷ୍ଟ ଦିଅ, ଚେଷ୍ଟା କର ମୁଁ ଯୋଉ ପଇସା ଖର୍ଚ୍ଚ କରୁଛି ସେ ପଇସା ରିଟର୍ନ କେମିତି ପାଇବି, ସେଇଟା ସବୁବେଳେ ଧ୍ୟାନ ଦିଅ। ପଇସା ଖର୍ଚ୍ଚ କରିବି ନାହିଁ ଏଇ ଚକ୍କରରେ କେବେ ରୁହନି କି ୟୁଟ୍ୟୁବରୁ କିଛି ମିଳିଯିବ, ଅନଲାଇନ୍ କିଛି ପଢ଼ଦେବି, ସାଙ୍ଗ ପିଲାଙ୍କୁ ପଚାରିଦେବି, ପ୍ରିଭିୟସ୍ କ୍ୱେଶ୍ଚନ ଦେଖି ଖାଲି ପଳେଇବି, ଦିସ୍ ଇଜ୍ ନଟ୍ ଦ ପ୍ରୋସିଜର। ପାଇବା ପାଇଁ ଚାହୁଁଛ, ଡେଡିକେସନ ଦରକାର, ମେହନତ ଦରକାର, ଦିନକୁ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ ଦରକାର, କ୍ଲାସରୁମ୍ ଟିଚିଂ ନିହାତି ଦରକାର, ଅଫ୍ଲାଇନ୍ରେ ବସିବା ନିହାତି ଦରକାର, ସାର୍ଙ୍କ ସହିତ ଇଣ୍ଟରାକ୍ସନ୍ ହେବା ନିହାତି ଦରକାର, ଡାଉଟ୍ ପଚାରିପାରିବ ତମେ ସେ ଜାଗାରେ, ଏହିସବୁ ଅପରଚୁନିଟି ତମକୁ ଅଫ୍ଲାଇନ୍ରେ ନିହାତି ମିଳିବ। ଆସ ଆଡମିସନ୍ କର, ନିଜେ ଜାଣ, ପିଲାଙ୍କୁ ଇନଫର୍ମ କର, ଯୋଉମାନେ ପଢୁଛନ୍ତି ଯୋଉମାନଙ୍କ ପାସ୍ ଆଉଟ୍ ହେଇସାରିଲେଣି ସେମାନେ ଜାଣିନାହାନ୍ତି, ଇନଫର୍ମ କର, ସେମାନେ ଆସିକି ଜଏନ୍ କରିବେ। ଠିକ ଅଛି, ତା ସହିତ ରେଗୁଲାର ଟଚ୍ରେ ରୁହ, ଓପିଏସ୍ସି ଯୋଉଟା ୱେବସାଇଟ୍ ଅଛି, କ'ଣ କ'ଣ ନୂଆ ନୋଟିଫିକେସନ ବାହାରିଲା ତମେ ଜାଣିପାରିବ, ବନିକର ଯୋଉଟା ୱେବସାଇଟ୍ ଅଛି ସେଥିରେ ସବସ୍କ୍ରିପସନ୍ କର, ୟୁଟ୍ୟୁବ ଚ୍ୟାନେଲ ଯୋଉଟା ଅଛି ତାକୁ ସବସ୍କ୍ରିପସନ୍ କର, ରେଗୁଲାର ନୋଟିସ୍ ତମେ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲ ବି ଅଛି ବନିକର, ସେଥିରେ ସବୁ ଯାକ ହାର୍ଡ ସଫ୍ଟ କପି ଗୁଡ଼ାକ ସେଥିରେ ଥାଏ, ତାକୁ ତମେ ରେଫର କରିପାରିବ। ଠିକ ଅଛି, ଆଣ୍ଡ ଫେସବୁକ୍ ଚ୍ୟାନେଲ ବି ତମେ ଯାଇପାରିବ, ସବୁ ଚ୍ୟାନେଲ ଯାହା ବି ସୋସିଆଲ ମିଡ଼ିଆ ଚ୍ୟାନେଲ ଅଛି ତାକୁ ବେଟର ୟୁଟିଲାଇଜେସନ୍ କର, ଯୋଉଟାକି ତମେ ଜବ୍ ପାଇପାରିବ। ଥରେ ଜବ୍ ପାଇଲା ପରେ ତମ ଲାଇଫ ଆଉ କିଛି ଅସୁବିଧା ନାହିଁ, ତାପରେ ତମେ ଯାହା ଖର୍ଚ୍ଚ କର ଚଳିବ। ଠିକ ଅଛି, ସୋ ଅଲ୍ ଦ ବେଷ୍ଟ, ସମସ୍ତଙ୍କୁ ୱେଟିଂ ରହିଲା, ସମସ୍ତେ ଆସି ଆଡମିସନ କର। ଓକେ, କିଛି ବି ଡାଉଟ୍ ଅଛି ଆମର କାଉନସିଲର ମାନେ ଅଛନ୍ତି, ସେମାନେ ତମକୁ ହେଲ୍ପ କରିବେ। ଠିକ ଅଛି, ଆଣ୍ଡ ଥ୍ୟାଙ୍କ ୟୁ, ଅଲ୍ ଦ ବେଷ୍ଟ ଫର ଏକ୍ସାମ, ଟେକ୍ କେୟାର, ଥ୍ୟାଙ୍କ ୟୁ, ବାଏ।